ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ମୋର ସାନ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଅଗଷ୍ଟ 15 ତାରିଖ, 2023 ମସିହା, ଆମ୍ଭ ଦେଶର 77ତମ ସ୍ୱାଧୀନତା ଦିବସ। ଆମ୍ଭେ 1947 ମସିହା ଠାରୁ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଭାବେ ପାଳନ କରି ଆସିଅଛୁ। ଯଦି ମୁଁ ଏହାର ଇତିହାସ କହିବାକୁ ଯାଉଅଛି, ବହୁ ବର୍ଷ ପୂର୍ବେ ଆମ ଦେଶ ଏକତା ଅଭାବରୁ ଶତ୍ରୁମାନେ ଆମ ଦେଶକୁ ଅଧିକାର କରିନେଲେ। 1757ର ପଳାସୀ ଯୁଦ୍ଧ, 1764ରେ ବକ୍ସର ଯୁଦ୍ଧ ପରେ ଭାରତ ମାତା ଛିନ୍ନମସ୍ତ ହୋଇଗଲେ। ଭାରତବାସୀ ଅନାଥାଶ୍ରମର ଅନାଥ ଶିଶୁ ହୋଇଗଲେ। ଜରାନିବାସରେ ଜରା ଜର୍ଜରିତ ବୃଦ୍ଧ ପାଲଟି ଗଲେ। ସିରାଜ ଦୌଲାଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ଦେଶ ପାଇଁ ପ୍ରାଣ ବଳି ଦେବାକୁ ଆଗେଇ ଆସିଥିଲେ। 17 ସହସ୍ର ନର ନାରୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀ, ସନ୍ନ୍ୟାସୀ ଭାରତର ସ୍ୱାଧୀନତା ଲାଗି ବଜ୍ର ସଂକଳ୍ପ ନେଲେ। ସେମାନେ ଚାହୁଁଥିଲେ ଯେ ରକ୍ତ ବଦଳରେ ମୁକ୍ତି, ପରାଧୀନ ବଦଳରେ ସ୍ୱାଧୀନତା। 1857ର ସିପାହୀ ବିଦ୍ରୋହରେ ଝାନ୍ସୀ ରାଣୀଙ୍କ ରାଣୀ ଋଣକୁହାଟରେ ଇଂରେଜ ସେନାପତି ଚମକି ଉଠିଲେ। ଜଗଦୀଶପୁରର ଜମିଦାର କନ୍ନର ସିଂ ଇଂରେଜର ମୁକାବିଲା ଲାଗି ନିଜ ହାତକୁ ନିଜ ତରବାରରେ କାଟି ଗଙ୍ଗାକୁ ଉତ୍ସର୍ଗ କଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହେଲା। "କୁଟି ଖାଅ, କାଟି ପିନ୍ଧ" ସ୍ଲୋଗାନ ସାରା ଦେଶରୁ ପ୍ରତିଧ୍ୱନିତ ହେଲା। ଲବଣ ସତ୍ୟାଗ୍ରହ ହେଲା, ଅସହଯୋଗ ଆନ୍ଦୋଳନ ହେଲା। ମହାତ୍ମା ଗାନ୍ଧୀ ଅହିଂସା ନୀତି ଧାରଣ କଲେ। 1930 ମସିହା ଜାନୁଆରୀ 26 ତାରିଖରେ ପଣ୍ଡିତ ଜବାହରଲାଲ ନେହେରୁ ପୂର୍ଣ୍ଣ ସ୍ୱରାଜର ଡାକରା ଦେଲେ। 1942 ବମ୍ବେର ଗୋଆଳିଆ ଟ୍ୟାଙ୍କ ମୈଦାନରୁ ପ୍ରତିଧ୍ୱନିତ ହେଲା, "ଭାରତ ଛାଡ଼, କର ବା ମର, କରେଙ୍ଗେ ମରେଙ୍ଗେ"। ସୁଭାଷ ଚନ୍ଦ୍ର ବୋଷ କହିଲେ, "ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି"। ଇତିମଧ୍ୟରେ ଆମ ଦେଶର ଅକ୍ଳାନ୍ତ ପରିଶ୍ରମ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରଶଂସା ଯେତେ କଲେ ମଧ୍ୟ ସରିବ ନାହିଁ। ଆମ୍ଭେ ସେଥିମଧ୍ୟରେ ଆମ୍ଭ ଦେଶର ଜାତିର ପିତା ମୋହନ ଦାସ କରମଚାନ୍ଦ ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଲାଲା ଲାଜପତି ରାୟ, ଭଗବତ ସିଂ, ରାନୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ଏମିତି ବହୁତ ବୀରମାନଙ୍କ ଅବଦାନ ରହିଛି ଭାରତକୁ ସ୍ୱାଧୀନ କରିବାରେ। ଏହି ବୀରମାନଙ୍କ ଦୃଢ଼ ମନୋବଳ ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମ ଭାରତ 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରରେ ସ୍ୱାଧୀନତା ଲାଭ କଲା। ଆମ୍ଭେ 1947 ମସିହା ଅଗଷ୍ଟ 15 ତାରିଖକୁ ଆମର ପ୍ରଥମ ସ୍ୱାଧୀନତା ଦିବସ ପାଳନ କଲୁ। ଆମେ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ସ୍ୱାଦ ଚାଖିଲେ। ଆମ ତିରଙ୍ଗା ଝଣ୍ଡା ଭାରତର ସଫେଦ ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ସବୁଆଡ଼ୁ ଶୁଭିଲା, "झंडा ऊंचा रे रहे हमारा, हमें हमारा तिरंगा प्यारा"। ଆଜି ଆମେ ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ। ଆଜି ଆମେ ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।